ଆମେ ଆସିକି ଫାଇନାଲ୍ ପହଞ୍ଚିଗଲେ ମହାକାଳେଶ୍ୱରରେ। ମହାକାଳେଶ୍ୱର ଗୋଟେ ମାନେ କଥାଟା ଏମିତି ଅଛି, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆମର ଉପରେ ଜଣେ ବାବା ରହୁଥିଲେ। ସେ କ'ଣ କଲେ, ଯେଉଁ ମାନେ ସେ ଅମର ବର ପାଇବା ପାଇଁ ସେ ତପସ୍ୟା କରୁଥିଲେ। ତପସ୍ୟା କରିବା ପରେ ତାପରେ କ'ଣ ହେଇଛି, ସେ କହିଥିଲେ ତାଙ୍କ ଶିଷ୍ୟଙ୍କୁ, ଆଉ ମୋତେ ଟୋଟାଲେ ମୁଁ ମଲା ପରେ ପୋଡ଼ିବନି 7 ଦିନ ପର୍ଯ୍ୟନ୍ତ, ଆଉ 7 ଦିନ ପରେ ଦେଖିବ ମୁଁ ଅମର ଲାଭ କରିବି। କିନ୍ତୁ ତାଙ୍କ ଶବକୁ 4 ଦିନ ରଖିଥିଲେ। 4 ଦିନ ରଖିବା ପରେ ତାପରେ କ'ଣ ହେଇଛି, ବାସ୍ନା ଫାସ୍ନା ହେବାରୁ ସମସ୍ତେ ତାଙ୍କୁ ଦାହ କରିଦେଇଥିଲେ, ମାନେ ତାଙ୍କ ଶବ ଦାହ କରିଦେଇଥିଲେ। ଏଇଆ ହେଲା ମାନେ ମହାକାଳେଶ୍ୱରର ମାନେ କଥା। ଆଉ ଚାଲନ୍ତୁ, ଆମେ ମନ୍ଦିର ଦେଖିବା। ଫାଷ୍ଟ ତ ଆମର ଏଣ୍ଟ୍ରି ବାଟଟା ଏଇଟା, ଆଉ ଆମର ଇଏ ଗାଡ଼ି ଥୁଆ ହେଇଛି। ଆମେ ଏଥର ଉପରକୁ ଚାଲିବା, ଆଉ ଉପରକୁ ଯାଇକି ଦେଖାହେବା। ଆଉ ଜୟ ଜଗନ୍ନାଥ। ହେଲା, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମେ ଫାଇନାଲି ପହଞ୍ଚିଗଲେ ଆମର ମହାକାଳେଶ୍ୱର ମନ୍ଦିରରେ। ଆଉ ପହଞ୍ଚିବା ପରେ ଫାଷ୍ଟ ଦେଖିପାରୁଥିବେ ଆଗ ଫାଷ୍ଟ ହନୁମାନ ମନ୍ଦିରଟା। ତାପରେ ଆମର ଉପରକୁ ଉପରକୁ ଦେଖିପାରୁଥିବେ ପୁରା ପାହାଚ ଅଛି, ଆଉ ଏପଟେ ଗୋଟେ ବି ପାହାଚ ଅଛି। ରୁହ, ଦେଖେଇ ଦେବା ପାଇଁ ଚାହିଁବି। ଆଉ ଏଇ ଗୋଟେ ବି ଗୋଟେ ମାନେ ହେମିତି ରାସ୍ତା, ନର୍ମାଲ ରାସ୍ତା ଅଛି। ଯିଏ ପାହାଚରେ ନ ଯାଇପାରିବ, ଏଇଟା ଶିଉଳି ପଡ଼ିଛି ନା ନା, ଆଉ ଏପଟେ ନର୍ମାଲ ରାସ୍ତାରେ ହେପଟକୁ ଯାଇପାରିବ। ଆଉ ଇଏ ଆମର ଦେଖିପାରୁଥିବେ, ଇଏ ହନୁମାନ ମନ୍ଦିର। ହନୁମାନ ଏଠି ଅଛନ୍ତି, ଆଉ ଉପରେ ଆମର ମନ୍ଦିରଟା। ଆଉ ଚାଲନ୍ତୁ, ଉପରେ ଦେଖାହେବା। ଯେଉଁଠି ପାଣି ବାହାରୁଛି, ଆପଣଙ୍କୁ ମୁଁ ନିହାତି ଦେଖେଇବି। ଆଉ ସେଇ ଜାଗାକୁ ଦେଖିବେ, ପାଣି ସେଠି ବାହାରୁଛି, କିନ୍ତୁ ଯେଉଁଠି ସରୁଛି ସେଇଠି ଦେଖିବେ ମାଟିରେ କେଉଁଠୁ ମାନେ ମାନେ ଅନ୍ତର୍ଧ୍ୟାନ ମାନେ ହେଇଯାଉଛି ପାଣିଟା। ମାନେ ଆପଣ ନିଜେ ବି ମାନେ ଅନୁଭବ କରିପାରିବେନି। ମୁଁ ଦେଖେଇବି ନିହାତି। ଆଉ ଚାଲନ୍ତୁ, ଆମେ ଦେଖିବା ଦେଖିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମେ ପହଞ୍ଚିଗଲେ ପୁରା ମାନେ ମନ୍ଦିର ଉପରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ ମନ୍ଦିରରୁ କେଉଁଠୁ ଆମର ପାଣିଟା ବାହାରୁଛି, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଆଉ ଦେଖନ୍ତୁ ପାଣି କେଉଁଠୁ ବାହାରୁଛି। ଆଉ ଇଏ ଆମର ମହାକାଳେଶ୍ୱର ମନ୍ଦିର। ଆଉ ଦେଖୁଥିବେ, ଏଇଠୁ ଆମର ପାଣିଟା ବାହାରୁଛି। ଦେଖିପାରୁଥିବେ, ସେ ପଥର ଖୋଲ ଖୋଲ ତା ଭିତରୁ ପୁରା ପାଣିଟା ବାହାରୁଛି। ଏଇ ପଥର ଖୋଲ ଦେଖିପାରୁଥିବେ, ଏଇଠୁ ପାଣିଟା ଯାଉଛି। ଆଉ ଇଏ ଠାକୁର, ମହାକାଳେଶ୍ୱର ଠାକୁର। ଆଉ ଯେଉଁ ଏପଟେ ଦେଖିଥିବେ ତ, ଏଇଟା ଜଙ୍ଗଲଟା ଇଆଡ଼େ। ଆଉ ଚାଲନ୍ତୁ, ତଳକୁ ଟିକେ ଯିବା, ଆପଣଙ୍କୁ ଦେଖେଇଦେବି କେଉଁଠି ପାଣିଟା ମାନେ ବାହାରୁଛି। ଏଇଠି ପାଣିଟା ଯାଉଛି। ଏଇ ଗୋଟେ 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 ପାଇପ୍ଟେ ଲାଗିଛି, ପାଇପ୍ରେ ପାଣି ଯାଉଛି। ଆଉ ଏଇଠି ପାଣିଟା ବାହାରୁଛି। ଦେଖିପାରୁଥିବେ, ଏଇଠି କେତେ ଜୋରସୋରେ ପାଣିଟା ଯାଉଛି। ଏଇଠି ପାଣିଟା ଯାଉଛି, କିନ୍ତୁ ସେଇଠିକି ଯାଉଛି, ସେଇଠିକି ଦେଖିପାରୁଥିବେ। ସେଇଠୁ ଆଉ କୁଆଡ଼େ ଯାଉଛି, ମାନେ ସେମିତି ଆଉ ଜଣା ପଡ଼ୁନି ଟୋଟାଲ କିଛି। ସେଠିକି ଯିବା ଆମେ, ଦେଖେଇଦେବା ପାଇଁ ଚାହିଁବି। ହଉ ସିପନ ବାବୁ, ଆସ, ଏଇ କାଶ ଭାରି। ଆଉ ତଳକୁ ତଳକୁ ଯିବା, ଏଇ ଗୋଟେ ଦେଖେଇ ଦେଇକି ଯିବା। ଆଉ ଇଏ ଆମର ଶିବ ମନ୍ଦିରଟା ସେଇଠି, ଶିବ ମନ୍ଦିରଟା ଆମର ଏଇଠି ଅଛି। ଆଉ ପାଣିଟା ଦେଖେଇଦେବି, ରୁହ। ଆମ ଗୋଡ଼ ଭାଙ୍ଗି ଯାଇଛି ତ ଧୀରେ ଧୀରେ ଚାଲିବା ପାଇଁ ପଡ଼ୁଛି। ପାଦ ଖସିଯିବ, ବର୍ଷା ଦିନଟା ନା, ସେଥିପାଇଁ ପାଦ ଖସିଯିବ। ଆଜି ଆଉ ଝିଅକୁ ଆଣି ହେଇନି ବର୍ଷା ପାଗ ଯୋଗୁଁ, ଆଉ ଆଣିନି। ଏ ଗୋଟେ ଦେଖିପାରୁଥିବେ, ପାଣିଟା ଯାଉଛି ଧୀରେ ଧୀରେ। ସେଇଠୁ ଆମର ପାଣିଟା ଆସୁଛି। ପାଣିଟା ଦେଖିବେ ଯାଉଛି, କିନ୍ତୁ କେଉଁଠୁ ଆଉ ମାନେ ଦେଖାଯିବନି ଟୋଟାଲ। ଆଉ ପାଣିଟା କେଉଁଆଡ଼େ ପଶି ଯାଉଛି ପାଣିଟା। ଏଇଠୁ ପାଣିଟା ଦେଖୁଥିବେ। ଦେଖନ୍ତୁ, ଏଇଠିକି ପାଣିଟା ଯାଉଛି ଯାଉଛି, ହେଇ ଯାକେ କେବଳ ଯାଉଛି। ଦେଖିପାରୁଥିବେ, ହେଇଠୁ ଆଉ ପାଣିଟା ମାନେ ଆଉ ଆଗକୁ ଯାଉନି। ଏମିତିଆ କେବେ ଦେଖିନଥିବେ। ପାଣିଟା ଦେଖନ୍ତୁ ପୁରା ଠିକ୍ ସେ। ଏଇଠୁ ଏଇଠୁ ପାଣିଟା ଆସୁଛି। ପାଣିଟା ଦେଖାଯାଉଥିବ। ଦେଖନ୍ତୁ ଦେଖନ୍ତୁ, ଇଏ ଆମର ପାଣିଟା ଆସୁଛି, କିନ୍ତୁ ଏଇ ପଟୁ ପୁରା ଆଉ ଆସୁନି। ସେଠି କେତେ ଜୋରସୋରେ ଆସୁଛି ଦେଖିପାରୁଥିବେ। ହେଇ ଗୋଟେ ଗୋଟେ ଯାଉଛି। ଆମ ସିପନ ବାବୁ ଯେଉଁଠି ଠିଆ ହେଇଛନ୍ତି, ସେଇଠୁ ଆଉ ପାଣିଟା ଟୋଟାଲ ଆଉ ତାକୁ ପାଇବନି ଟୋଟାଲି, କୁଆଡ଼େ ପାଣିଟା ଯାଉଛି ବୋଲି। ଆଉ ଆଗରେ ଗୋଟେ। ହଉ, ଏତିକି କହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏହିପରି ଭିଡ଼ିଓ ଆମ ବାପା ଝିଅ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଜୟ ଜଗନ୍ନାଥ।